ଜୟ ଜଗନ୍ନାଥ। ମର୍ତ୍ତ୍ୟରେ ରହି ବୈକୁଣ୍ଠ ପ୍ରାପ୍ତିର ଉପାୟ ଆପଣ କ'ଣ ଜାଣନ୍ତି? ହଁ, ଆମ ପୋଥି ପୁରାଣରେ ଏହା ମଧ୍ୟ ଅଛି। ସ୍କନ୍ଦ ପୁରାଣ ଅନୁସାରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଭଗବାନ ବିଷ୍ଣୁ ଧରାପୃଷ୍ଠରେ କାଶୀରେ ଆସି 108 ପଦ୍ମଯାଚୀ ଶିବଙ୍କୁ ଉପାସନା କରିବା ଆରମ୍ଭ କରିଥିଲେ। ହେଲେ କୌତୂହଳ ସ୍ୱରୂପ ଶିବ ସେଥିରୁ ଗୋଟାଏ ପଦ୍ମକୁ ଲୁଚାଇ ଦେଇଥିଲେ। ଆଉ ସେ ଗୋଟିଏ ପଦ୍ମର ସ୍ଥାନକୁ ପୂରା କରିବାକୁ ଯାଇ କମଳ ନୟନ ଶ୍ରୀହରି ନିଜର ଗୋଟିଏ ନୟନ ବାହାର କରି ସମର୍ପି ଦେଇଥିଲେ। ଏମିତି ଅଗାଢ଼ ଭକ୍ତି ଓ ଉପାସନାରେ ପ୍ରୀତ ହୋଇ ଶିବ ବିଷ୍ଣୁଙ୍କ ତୁଳସୀକୁ ମଧ୍ୟ ଆଦରେ ଆପଣେଇ ନେଇଥିଲେ, ଆଉ ବିଷ୍ଣୁ ଶିବଙ୍କ ବେଲପତ୍ରକୁ। ଆଉ ଭଗବାନ ଶିବ ଏହି ଅବସରରେ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ମଧ୍ୟ ପ୍ରଦାନ କରିଥିଲେ। ବୈକୁଣ୍ଠବାସୀ ହରି ଓ ହରଙ୍କ ଏହି ଅପୂର୍ବ ଲୀଳାକୁ ଧରାପୃଷ୍ଠରେ ଅମରତ୍ୱ ଦେବା ନିମନ୍ତେ ଏହି ତିଥିକୁ ବୈକୁଣ୍ଠ ଚତୁର୍ଦ୍ଦଶୀ ନାମିତ କରାଗଲା। କୁହାଯାଏ ଯେ ଏହି ତିଥିରେ ହରିଙ୍କୁ ବେଲପତ୍ର ଓ ହରଙ୍କୁ ତୁଳସୀ ଦେଇ ପୂଜା କରାଯାଏ। ତା ସହ ବୈକୁଣ୍ଠ ପ୍ରାପ୍ତି ସମ ସୌଭାଗ୍ୟ ଲାଭ ହୁଏ। ଭକ୍ତି ଓ ନିଃସ୍ୱାର୍ଥପରର କେତେ ନିଆରା ଉଦାହରଣ ଆମ ସଂସ୍କୃତି ଓ ପରମ୍ପରା। ଜୟ ଜଗନ୍ନାଥ।